ଓଡ଼ିଶା ସୀମା ଝାଡ଼ଖଣ୍ଡରେ ଥିବା ବାନସୋର ଫାଣ୍ଡି ଅନ୍ତର୍ଗତ ଖମନ ଦାଣ୍ଡ ଅଞ୍ଚଳରେ ଅଜଣା ଗାଡ଼ି ଧକ୍କାରେ ଜଣେ ଓଡ଼ିଶା ଯୁବକଙ୍କର ମୃତ୍ୟୁ ହୋଇଥିବା ପରିଲକ୍ଷିତ ହୋଇଛି। ଯୁବକ ଜଣକ ହେଲେ ଜୀବନ କୋକରଡ଼ା, ସୁନ୍ଦରଗଡ଼ ଜିଲ୍ଲା କୁମାରମୁଣ୍ଡା ବ୍ଲକ ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତର ଘକାରୀସ୍ଥିତ ଗିର୍ଜା ଟୋଲି ବସ୍ତିର ବାସିନ୍ଦା ବୋଲି ଜଣାପଡ଼ିଛି। ସେ କୌଣସି କାମରେ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇଥିଲେ। ନିଜ କାମ ସାରି ସେ ନିଜ ଗୃହକୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଝାଡ଼ଖଣ୍ଡ ରାଜ୍ୟ ବାନସୋର ଫାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ମେଡିକାଲକୁ ପଠାଇବା ସହ ପରିବାର ଲୋକଙ୍କୁ ସୂଚନା କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ 24 ନ୍ୟୁଜ୍ କୁ ସବସ୍କ୍ରାଇବ କରନ୍ତୁ।